ସେଥିପାଇଁ ମୁଁ ମର୍ମାର୍ଥ ଦୁଃଖିତ। କିନ୍ତୁ ସେଠି ଯେଉଁ ଯେଉଁ ପରିସ୍ଥିତି ହେଲା ଯାହା ଦେଖିଲି ସେଥିପାଇଁ ମର୍ମାର୍ଥ ହେଲି, ଦୁଃଖିତ ହେଲି। ଏବଂ ଲକ୍ଷ ଲକ୍ଷ ଭକ୍ତ ଥାଉଛନ୍ତି ଏବଂ ସେଠାରେ ଉପସ୍ଥିତ ସମସ୍ତ ଭକ୍ତ ବି ଦେଖୁଛନ୍ତି କ'ଣ ପରିସ୍ଥିତି ହେଲା, ଆପଣ ବି ଥିଲେ, ସମସ୍ତେ ଦେଖିଛେ ଆମେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ସେ ତଦନ୍ତ ପାଇଁ ଯେଉଁ କାଗଜ ପହଞ୍ଚିବା କଥା ମୋ ପାଖରେ, ମୋ ଆମେ ହେଉଛୁ ଛାମଖୁଣ୍ଟିଆ ନିଯୋଗ, ସେଦିନ ଆମେ ମଣିମା ଡାକ ଦେଉଥିଲୁ, ସେ କାଗଜ ପହଞ୍ଚିଲେ ମୋ ପାଖରେ ମୁଁ ନିଶ୍ଚିତ ଭାବରେ ସେଦିନ ସନ୍ତୋଷଜନକ ଉତ୍ତର ଦେବି। ଉତ୍ତର ଦିଆହେବ, କାଗଜ ମିଳିବା କ'ଣ ସେ ନା ସେମିତି ଦେଖିଲୁ, କାଗଜଟା ଦେଖିବା ଦରକାର ମୋତେ। ତଦନ୍ତ ହଉ ଏବଂ ତାହାର ପୁନରାବୃତ୍ତି ନ ହଉ, ତଦନ୍ତ ଚାଲିଛି କିନ୍ତୁ ତାର ସେ ପ୍ରକାର ପୁନରାବୃତ୍ତି ନ ହେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ବାରମ୍ବାର କହୁଛି ଏବଂ ମନ୍ଦିର ପ୍ରଶାସନ ଯତ୍ନବାନ ହେଉ, ସମସ୍ତ ସେବାୟତ ବି ସେଥିପାଇଁ ଯତ୍ନବାନ ହୁଅନ୍ତୁ, ଯେଉଁଟାକି ସେଇଟା କେବେ ଆଉ ସେମିତି ପୁନରାବୃତ୍ତି ନ ହେଉ। ହେଲେ ସମସ୍ତ ଭକ୍ତ ଦୁଃଖିତ, ଆମମାନେ ବି ଦୁଃଖିତ, ଆପଣ ବି ଦୁଃଖିତ, ସମସ୍ତେ ଦୁଃଖିତ, କିନ୍ତୁ ତାହାର କେମିତି ନ ହେଉ। ତଦନ୍ତ ଭାର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ତଦନ୍ତ କରିକି କୁହନ୍ତୁ ସେମାନେ କେଉଁଠି ଡିଫେକ୍ଟ ରହିଲା। ମୁଁ ମୋ ପାର୍ଟ କଥା କହିବି, ମୋ ପାର୍ଟ ଥିଲା ସେଦିନ ହେଉଛି ମଣିମା ଡାକ ଦେବା ମହାପ୍ରଭୁଙ୍କୁ, ଯେଉଁଟାକି ଗୃହକୁ ଡାକିବା ପାଇଁ। ସେ ମଣିମା ଡାକରେ କୌଣସି ଅସୁବିଧା ହେଇନି ମୋର, କିନ୍ତୁ ମୋର ପାଳିଆ ସେଦିନ ଯେଉଁ ପ୍ରକାର ପରିସ୍ଥିତି ହେଲା, ଯଦି ମହାପ୍ରଭୁ ଟିକେ ଆଗକୁ ଆସିଥାନ୍ତେ ନିଶ୍ଚିତ ଭାବରେ ସେ ପାଳିଆ ମୋର ସେଠାରେ ସରିଯାଇଥାନ୍ତା, ମାନେ ସରିଯାଇଥା ମାନେ ମରିବା ସାଙ୍ଗରେ ସମାନ ହେଇଥାନ୍ତା ଆଉ କ'ଣ। ଯାହା ହଉ ସେଇଟା ହେଇଛି ଭଗବାନ ବଞ୍ଚେଇ ଦେଇଛନ୍ତି ସେଠି, କିନ୍ତୁ କାଗଜ ପାଇଲେ ମୁଁ ସନ୍ତୋଷଜନକ ଉତ୍ତର ଦେବୁ, ଏହା ହିଁ ସ୍ପଷ୍ଟ କଥା। ଲାଗୁନି ବି କେମିତି ଆପଣ ଯାଇଲେ, ମୁଁ ବା ସ୍ପଷ୍ଟ କଲି ଆପଣଙ୍କ ପାଖରେ, ଯେଉଁମାନେ ଦାୟିତ୍ୱ ଅଛନ୍ତି ତାଙ୍କୁ ପଚାରିବେ। ଓହୋ, ସେଇଦିନ ଯେଉଁମାନେ ବାଡ଼ଗ୍ରାହୀ ହୁଅନ୍ତୁ କିମ୍ବା ଯେଉଁମାନେ ଦାୟିତ୍ୱରେ ଥିଲେ, ମନ୍ଦିର ପ୍ରଶାସକ ଥିଲେ କି ସେଠି? ମନ୍ଦିର ପ୍ରଶାସକ ତ ନଥିଲେ, ମନ୍ଦିର ପ୍ରଶାସକ ମୁଖ୍ୟ ପ୍ରଶାସକ ଥିଲେ କି ସେ ସମୟରେ? ଏତେବେଳେ ମହାପ୍ରଭୁ ପହଞ୍ଚିକି ଯିବେ, ଯାଉଛନ୍ତି ଭିତରକୁ, ସେଦିନ ସେଦିନ ସିଏ ନାହାନ୍ତି ତ, ଏ ଅଘଟଣା ପରେ ସିଏ ଆସିଲେ, ତାଙ୍କୁ ପଚାରୁନ ଆପଣ କୁଆଡ଼େ ଯାଇଥିଲେ, ଆମକୁ କ'ଣ ପଚାରୁଛନ୍ତି? ଆମ କାର୍ଯ୍ୟରେ ଆମେ ଖିଲାପ କରୁଛୁ କି? ଆମେ ତ ଖିଲାପ କରିନୁ, ସିଏ କୁଆଡ଼େ ଯାଇଥିଲେ? ଦେଖନ୍ତୁ ମୋବାଇଲରେ ଯେଉଁ ବ୍ୟସ୍ତ ରହିଲେ ବୋଲି କହୁଛନ୍ତି, ମୋବାଇଲଟାକୁ ବ୍ୟାନ୍ କରିବା ପାଇଁ 2017 ମୁଁ ବାରମ୍ବାର ମନ୍ଦିର ପ୍ରଶାସକ କହିଲିଣି, ସେଟା କାହିଁ ବ୍ୟାନ୍ କରୁନି? କ'ଣ ପାଇଁ ବ୍ୟାନ୍ ହେଉନି? ମନ୍ଦିର ପ୍ରଶାସକକୁ କୁହାଗଲା ଯେ ମନ୍ଦିର ଭିତରେ ହଉ କି ରଥ ଉପରେ ହଉ ତାକୁ ବ୍ୟାନ୍ କରାଯାଉ। 2017 ବାରମ୍ବାର ନିଜଙ୍କ ତରଫରୁ ଚିଠି ଦିଆହେଉଛି, ବାରମ୍ବାର ମିଟିଂରେ କୁହାଉଛି, କାହିଁକି ସେଟା ବନ୍ଦ ହେଉନଥିଲା? ଓ ବହୁତ ସେବକ ଯେଉଁମାନଙ୍କ ସେବା ଥିଲା ସେମାନେ ଥିଲେ, ଆର ଅଧିକ ଥିଲେ ବି ତାଙ୍କୁ ପଚାରିଲ, ଅଧିକ ଥିଲେ ବାହାର କରିଦେଲେ କ'ଣ ଅସୁବିଧା ଥିଲା ତାଙ୍କୁ? ଆମେ 365 ସେବା କରୁଛୁ ମାନେ ଆମେ 365 ରହିବୁ, ଆମକୁ କେହି ବାହାର କରିପାରିବେନି। ମନେ ରଖିଥାନ୍ତୁ, ତାଙ୍କୁ ପଚାରନ୍ତୁ, ସିଏ କହିବେ ସେ ଥିଲେ ସେ ବାହାର କରିଦେଲେନି, ସେମାନେ ବାହାର କରିଦେଲେନି, ତାପରେ କ'ଣ ଅସୁବିଧା? ଶୋଧ କରିବା ତାଙ୍କ ଯଦି ଦାୟିତ୍ୱ ଥିଲା, ମନ୍ଦିର ପ୍ରଶାସକ ଦାୟିତ୍ୱ ଥିଲା, ମନ୍ଦିର ପ୍ରଶାସକ କହିକି ବସିଥିଲା, ମନ୍ଦିର ପ୍ରଶାସକ ନଥିଲେ, ମନ୍ଦିର ପ୍ରଶାସକ ଅନୁପସ୍ଥିତ, ଅନ୍ୟ ମୁଖ୍ୟ ମେନ୍ ମୁଣ୍ଡଟା ନାହିଁ ତା ଭିତରେ, ଅନ୍ୟ କ'ଣ? ଅନ୍ୟ ସମସ୍ତେ ସାଇଲେଣ୍ଟ ରହିଲେ କ'ଣ ପାଇଁ ସାଇଲେଣ୍ଟ? ଅଧିକାର ମାନେ ସେଠି ଥିଲେ, ସେମାନେ ବି କିଛିଟା ଯେଉଁମାନେ ଥିଲେ ସେମାନେ ବି ମର୍ମାହତ ସେଇଟା ଦେଖିଲେ, କିନ୍ତୁ ମୁଖ୍ୟ ପ୍ରଶାସକ ନଥିଲେ। ଏ କାଣ୍ଡ ପରେ, ଏ ପ୍ରକାର ଅସୁବିଧା ପରେ ସେମାନେ ଆସିଲେ, ଏପଟକା ଦୁର୍ଘଟଣା ହେବା ଯୋଗୁଁ ଆସିଲେ ସେମାନେ, ତାପରେ ଆସିଲେ। ଶୂନ କାହିଁକି ହେଇଯିବ? ଶୂନ ହେଇଗଲେ ତ ସବୁ ଜିନିଷ ଶୂନ ହେଇଯିବ, ଆଉ ହବନି? ଯଦି ତଦନ୍ତ ଶୂନ ହେଇଯିବ ତାହେଲେ ସବୁ ଜିନିଷ ଶୂନ ହେଇଯିବ। ଆମେ 365 ମନେ ରଖାନ୍ତୁ, ଶୁଣନ୍ତୁ, ଆମେ 365 ସେବା କରୁଛୁ, ସେ ରଥ ଉପରେ ହଉ କି ରଥ ବାହାରେ ହଉ, ଆମେ 365 ଯେଉଁ ସେ ଖୁଣ୍ଟିଆ ମେକଅପ୍ ସିଙ୍ଗାରୀ ଏମାନେ ସମସ୍ତେ ସେମାନେ 365 ସେବା କରୁଛୁ, 365 ସେବା କରିବେ, କେହି କାଟିପାରିବେନି। ମନେ ରଖିଥାନ୍ତି, ଯେଉଁ ସେବାକୁ ଥିଲେ କହୁଛନ୍ତି ବାହାର ଲୋକ ଥିଲେ ତାଙ୍କୁ ବାହାର କରିଦେଲେନି, ବାହାର ଲୋକ ଯେଉଁମାନେ ବସ ତାକୁ ବାହାର କରିଦେଲେନି।